My dear students, welcome to the channel Durga's Classes. Dear students, ଆଜି ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର ଆର୍ଟ୍ସର ଭାରତ ଇତିହାସର ପ୍ରଥମ ଅଧ୍ୟାୟ ଇତିହାସର ଉପାଦାନ ସମ୍ପର୍କରେ ଆଲୋଚନା କରିବା। ଭାରତ ଇତିହାସର ଉପାଦାନ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭାରତ ଇତିହାସର ଉପାଦାନ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମକୁ ଜାଣି ରଖିବାକୁ ପଡ଼ିବ, ଇତିହାସ କ'ଣ, ଏହା କେଉଁଠାରୁ ସୃଷ୍ଟି ହେଇଥିଲା। ଇତିହାସ, ଯାହାକୁ ଇଂରାଜୀରେ କୁହାଯାଏ ହିଷ୍ଟ୍ରି, ଏହା ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ସୃଷ୍ଟି ହେଇଛି। ଏହାର ଅର୍ଥ ହେଉଛି ଅନୁସନ୍ଧାନ ପୂର୍ବକ ଶିକ୍ଷା କରିବା। ଇତିହାସ ଶବ୍ଦକୁ ବିଶ୍ଳେଷଣ କଲେ ଆମେ ପାଇବା ଇତି ଯୁକ୍ତ ହ ଯୁକ୍ତ ଆସ୍, ଅର୍ଥାତ୍ ଏହା ଘଟିଥିଲା। ଇତିହାସ ସମ୍ପର୍କରେ ପଣ୍ଡିତ ଜବାହରଲାଲ ନେହେରୁ ଥରେ କହିଥିଲେ, ସଭ୍ୟତାର ଆଦିମ କାଳରୁ ସଂସ୍କୃତିର ଶିଖର ପର୍ଯ୍ୟନ୍ତ, ସଭ୍ୟତାର ଆରମ୍ଭ କାଳରୁ ସଂସ୍କୃତିର ଶିଖର ପର୍ଯ୍ୟନ୍ତ ଅଭିବୃଦ୍ଧି ହେଉଛି ଇତିହାସର ବିଷୟବସ୍ତୁ। କହିବାକୁ ଗଲେ ମାନବ ସଭ୍ୟତାର ଆରମ୍ଭରୁ ଅଦ୍ୟାବଧି ମାନବର ଚରମ ଅଭିବୃଦ୍ଧି ପର୍ଯ୍ୟନ୍ତ ସବୁକିଛି ଇତିହାସର ଅନ୍ତର୍ଗତ। ଏହି ଇତିହାସର ସମୃଦ୍ଧ ପରିପ୍ରକାଶ ପାଇଁ ଆମକୁ ବିଭିନ୍ନ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଜୀବନ ପ୍ରାଣୀକୁ ଯେମିତି ଜୀବନ୍ତ ରୂପରେଖ ଦେଇଥାଏ, ଠିକ୍ ସେହିପରି ଉପାଦାନ ଇତିହାସକୁ ଜୀବନ୍ତ କରିଥାଏ। ଉପାଦାନ ବିନା ଇତିହାସ ସ୍ଥିତିହୀନ। ସଭ୍ୟତା, ସଂସ୍କୃତି, ଦେଶ ବା ଜାତି, ଯେକୌଣସି ବିଷୟରେ ଇତିହାସ ରଚନା କରିବାକୁ ହେଲେ ଐତିହାସିକକୁ ସର୍ବପ୍ରଥମେ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଉପାଦାନରୁ ଆଧାରିତ ତଥ୍ୟ ଉପରେ ରଚିତ ହୋଇଥାଏ ଇତିହାସ। ଏହି ଉପାଦାନ ପୁଣି ବିଭିନ୍ନ ପ୍ରକାରର। କେତେବେଳେ ଏହା ଶିଳାଲେଖ, ମୁଦ୍ରା, ଧାତବ ଉପକରଣ ଭଳି ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ତ କେତେବେଳେ ଏହା ସାହିତ୍ୟ, ପୁରାଣ, ଧର୍ମଶାସ୍ତ୍ର ଓ ବୈଦେଶିକ ବିବରଣୀ। ପୁଣି ଆଧୁନିକ ଯୁଗର ଇତିହାସ ରଚନା କରିବାକୁ ହେଲେ ଐତିହାସିକମାନେ ଅଭିଲେଖାଗାରୀୟ ଉପାଦାନ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ଭାରତ ଇତିହାସର ଉପାଦାନ ସମ୍ପର୍କରେ। ସମୟର ଅଗ୍ରଗତିରେ ଭାରତୀୟଙ୍କ ଚିନ୍ତା ଓ ଚେତନାର ପରିପକ୍ୱତା ଆସିବାରୁ ମଧ୍ୟଯୁଗ ଓ ଆଧୁନିକ ଯୁଗର ବିଶିଷ୍ଟ ଶିକ୍ଷାବିତ୍ ଆଉ ମନୀଷୀଗଣ ଇତିହାସ ଲେଖିବାର ପରମ୍ପରା ଆରମ୍ଭ କରିଥିଲେ। ଊନବିଂଶ ଶତାବ୍ଦୀରେ ଇଂରେଜମାନେ ଭାରତର ଐତିହାସିକ ଉପାଦାନ ଦ୍ୱାରା ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ଏହି ଦେଶର ଇତିହାସ ଲେଖିବାକୁ ଆଗେଇ ଆସିଲେ। ଏହାପରେ ଭାରତୀୟଙ୍କ ମନରେ ସୃଷ୍ଟି ହେଲା ଇତିହାସ ଜ୍ଞାନର ପ୍ରବଣତା। ସେମାନେ ମଧ୍ୟ ନିଜ ଦେଶ, ନିଜ ମାଟିର ଇତିହାସ ଜାଣିବାକୁ ଓ ପରବର୍ତ୍ତୀ ବଂଶଧରଙ୍କ ପାଇଁ ଲିପିବଦ୍ଧ କରିବାକୁ ଆଗ୍ରହ ପ୍ରକାଶ କଲେ। ତେଣୁ ବିଭିନ୍ନ ପ୍ରକାରର ଉପାଦାନକୁ ନେଇ ଆତ୍ମପ୍ରକାଶ କଲା ଭାରତର ପ୍ରାଚୀନ, ମଧ୍ୟ ଓ ଆଧୁନିକ ଯୁଗର ଇତିହାସ। ବର୍ତ୍ତମାନ ଆମେ ଆଲୋଚନା କରିବା ଭାରତବର୍ଷର ଇତିହାସ ଲିଖନ ପାଇଁ ସହାୟକ ହେଉଥିବା ମୁଖ୍ୟ ଉପାଦାନ ସମ୍ପର୍କରେ। ଭାରତ ଇତିହାସର ଉପାଦାନ କହିଲେ ଆମେ ବୁଝୁ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଓ ଅଭିଲେଖାଗାରୀୟ ଉପାଦାନ ଏବଂ ବୈଦେଶିକ ବିବରଣୀ, ଚାରୋଟି। ପୁଣି ଥରେ କହି ରଖୁଛି, ଭାରତ ଇତିହାସର ଉପାଦାନ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ଚାରି ଗୋଟି ବିଷୟ ଆସୁଛି। ପ୍ରଥମଟି ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ ଏବଂ ଶେଷଟି ହେଉଛି ଅଭିଲେଖାଗାରୀୟ ଉପାଦାନ। ଭାରତ ଇତିହାସର ଏକ ମୌଳିକ ଉପାଦାନ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଐତିହାସିକ ତଥ୍ୟକୁ ପାଇବା ପାଇଁ ଯେତେବେଳେ ଭୂଖନନ କରାଯାଏ, ତାହାକୁ କୁହାଯାଏ ପ୍ରତ୍ନତତ୍ତ୍ୱ। ଭୂଖନନ ପାଇଁ ଭାରତ ସରକାରଙ୍କ ଅଧୀନରେ ଏକ ସ୍ୱତନ୍ତ୍ର ବିଭାଗ ମଧ୍ୟ ରହିଛି, ଯାହା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ବା ତାକୁ ଇଂରାଜୀରେ କୁହାଯାଉଛି ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ଏହି ନାଁରେ ପରିଚିତ। ଇଂରେଜ ବଡ଼ଲାଟ ଲର୍ଡ କର୍ଜନଙ୍କ ସମୟରେ ଭାରତରେ ସ୍ଥାପିତ ହୋଇଥିଲା ପ୍ରତ୍ନତତ୍ତ୍ୱ ବିଭାଗ। 1921-22 ମସିହାରେ ସିନ୍ଧୁ ନଦୀର ଉପତ୍ୟକାରେ ହରପ୍ପା ଏବଂ ମହେଞ୍ଜୋଦାରୋ ତାର ଭଗ୍ନାବଶେଷ ଆବିଷ୍କୃତ ହେବା ଫଳରେ ଭାରତ ଇତିହାସର ଲିଖନ ପ୍ରଣାଳୀ ଏକ ନୂଆ ମୋଡ଼ ନେଲା। ଏହାପରେ ବୈଦିକ ଯୁଗ, ମୌର୍ଯ୍ୟ ଯୁଗ, ଶୁଙ୍ଗ, କୁଷାଣ, ଇନ୍ଦୋଗ୍ରୀକ ଯୁଗ, ସାତବାହନ, ଗୁପ୍ତ, ପଲ୍ଲବ, ଚୋଳ, ଏଇଭଳି ବିଭିନ୍ନ ଯୁଗର ଇତିହାସ ରଚନା କରିବାରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ସାହାଯ୍ୟ କରିଥିଲା। ବର୍ତ୍ତମାନ ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନର ବିଭାଗୀକରଣ ସମ୍ପର୍କରେ ଆମେ ପ୍ରାଞ୍ଜଳ ଭାବରେ ବୁଝିବା। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ପୁଣି ବିଭିନ୍ନ ଭାଗରେ ଶ୍ରେଣୀ ବିଭକ୍ତ କରାଯାଇଛି। କ'ଣ ସେଗୁଡ଼ିକ? ଶିଳାଲେଖ, ମୁଦ୍ରା, ସର୍ବେକ୍ଷଣ ଖନନ ଓ କଳା ସ୍ଥାପତ୍ୟ। ସର୍ବପ୍ରଥମେ ଆମେ ଆଲୋଚନା କରିବା ସେଇ ଶିଳାଲେଖ ସମ୍ପର୍କରେ ବା ଅଭିଲେଖ ସମ୍ପର୍କରେ। ପ୍ରତ୍ନତାତ୍ତ୍ୱିକ ଉପାଦାନର ଏକ ପ୍ରଧାନ ତଥା ମୁଖ୍ୟ ବିଭାଗ ହେଉଛି ଶିଳାଲେଖ। ଏହା ଏକ ସମସାମୟିକ ତଥ୍ୟ ହୋଇଥିବାରୁ ଇତିହାସ ରଚନା କରିବାରେ ଏହାର ଗୁରୁତ୍ୱ ଅଧିକ। ଯେଉଁ ସମୟରେ ଶିଳାଲେଖଟି ଲିଖିତ ହୋଇଥାଏ, ସେହି ସମୟର ରାଜନୀତିକ, ସାମାଜିକ ଓ ଧାର୍ମିକ ଅବସ୍ଥାର ବିବରଣୀ ଏଥିରୁ ଜଣାପଡ଼େ। ଏପରିକି ଶିଳାଲେଖର ଲିପିରୁ ଏହା କେଉଁ ସମୟର, ତାହା ମଧ୍ୟ ସୂଚିତ ହୋଇଥାଏ। ଶିଳାଲେଖର ବିଷୟବସ୍ତୁକୁ ଆଧାର କରି ଏହାକୁ ବିଭିନ୍ନ ଭାଗରେ ପୁଣି ବିଭକ୍ତ କରାଯାଇଛି। ସେଇଗୁଡ଼ିକ ସମ୍ପର୍କରେ ଆମେ ବର୍ତ୍ତମାନ ବୁଝିବା। ପ୍ରଥମଟି ହେଉଛି ବ୍ୟବସାୟିକ ଶିଳାଲେଖ ବା ଯାହାକୁ ଇଂରାଜୀରେ ଆମେ କହୁଛେ କମର୍ସିଆଲ ଇନସ୍କ୍ରିପସନ। ଯେଉଁ ଶିଳାଲେଖ ଗୁଡ଼ିକ ବ୍ୟବସାୟ ବାଣିଜ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ, ତାହାକୁ ବ୍ୟବସାୟିକ ଶିଳାଲେଖ କୁହାଯାଏ। ଯେପରିକି ହରପ୍ପା ସଂସ୍କୃତିରୁ ଆବିଷ୍କୃତ ମୋହର, ଯାହାକି ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିଲା। ସେହିପରି କୁମାରଗୁପ୍ତଙ୍କ ମାଣ୍ଡାସୋର ଶିଳାଲେଖରୁ ବ୍ୟବସାୟିକ ତଥ୍ୟ ମିଳୁଥିବାରୁ ଏଗୁଡ଼ିକୁ ବ୍ୟବସାୟିକ ଶିଳାଲେଖରେ ଅନ୍ତର୍ଭୁକ୍ତ କରାଯାଇଛି। ଦ୍ୱିତୀୟଟି ହେଉଛି ପ୍ରଶାସନିକ ଶିଳାଲେଖ, ଯାହାକୁ ଇଂରାଜୀରେ ଆମେ କହିବା ଆଡମିନିଷ୍ଟ୍ରେଟିଭ ଇନସ୍କ୍ରିପସନ୍। ଯେଉଁ ଶିଳାଲେଖ ଗୁଡ଼ିକ ଶାସନ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିଥାଏ, ସେଗୁଡ଼ିକୁ ପ୍ରଶାସନିକ ଶିଳାଲେଖ କୁହାଯାଏ। ରାଜା ପ୍ରଥମ ରୁଦ୍ରଦାମନଙ୍କ ଜୁନାଗଡ଼ ପ୍ରସ୍ତର ଶିଳାଲେଖ, ରାଜା ପ୍ରଥମ ରୁଦ୍ରଦାମନଙ୍କ ଜୁନାଗଡ଼ ପ୍ରସ୍ତରାଭିଲେଖ, ହର୍ଷବର୍ଦ୍ଧନଙ୍କ ବଂଶଖେରା ଓ ମଧୁବନ ତାମ୍ରପତ୍ର, ହର୍ଷବର୍ଦ୍ଧନଙ୍କ ବଂଶଖେରା ଓ ମଧୁବନ ତାମ୍ରପତ୍ର, ନାଳନ୍ଦା ଓ ଦାମୋଦରପୁରର ତାମ୍ରପତ୍ର, ନାଳନ୍ଦା ଓ ଦାମୋଦରପୁରର ତାମ୍ରପତ୍ର, ଓଡ଼ିଶାର ଗଙ୍ଗ ଏବଂ ସୂର୍ଯ୍ୟବଂଶର ଶାସକମାନଙ୍କ ସମୟରେ ବ୍ୟବହୃତ ହୋଇଥିବା ତାମ୍ରପତ୍ରମାନ ପ୍ରଶାସନିକ ଶିଳାଲେଖର ଅନ୍ତର୍ଭୁକ୍ତ। ଏହି ଆଜ୍ଞାପତ୍ର ଗୁଡ଼ିକରେ ରାଜା ମହାରାଜାମାନଙ୍କର ଆଦେଶ ଉତ୍କୀର୍ଣ୍ଣ ହେଉଥିଲା। ନମ୍ବର 3 ହେଉଛି ପ୍ରଶସ୍ତିମୂଳକ ଶିଳାଲେଖ, ଲଜିଷ୍ଟିକ ଇନସ୍କ୍ରିପସନ୍। ଯେଉଁ ଶିଳାଲେଖ ଗୁଡ଼ିକ ରାଜା ମହାରାଜାମାନଙ୍କର ପ୍ରଶଂସା ବ୍ୟକ୍ତ କରିବା ସହିତ ସେମାନଙ୍କର ଗୁଣଗାନ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ, ସେହି ଶିଳାଲେଖକୁ ପ୍ରଶସ୍ତିମୂଳକ ବା ପ୍ରଶଂସା ବ୍ୟଞ୍ଜକ ଶିଳାଲେଖ କୁହାଯାଏ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ଉଦ୍ଦେଶ୍ୟରେ କବି ହରିସେନଙ୍କ ଦ୍ୱାରା ରଚିତ ହୋଇଥିବା ଆହ୍ଲାବାଦର ପ୍ରୟାଗ ପ୍ରଶସ୍ତି, ଆହ୍ଲାବାଦର ପ୍ରୟାଗ ପ୍ରଶସ୍ତି, ସାତବାହନର ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ନାସିକ ପ୍ରଶସ୍ତି, ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ ଯଶ ବର୍ଣ୍ଣନା କରୁଥିବା ଐହୋଲ ପ୍ରଶସ୍ତି, ଐହୋଲ ପ୍ରଶସ୍ତି, ଆଦିତ୍ୟ ସେନଙ୍କ କୀର୍ତ୍ତି ବର୍ଣ୍ଣନା କରୁଥିବା ଅଫସଡ ଅଭିଲେଖ, ଶକ ଶାସକ ରୁଦ୍ରଦାମନଙ୍କ ଗୁଣଗାନ କରୁଥିବା ଗିର୍ନାର ପ୍ରସ୍ତରାଭିଲେଖ, ଗିର୍ନାର ପ୍ରସ୍ତରାଭିଲେଖ, ଏଇଗୁଡ଼ିକ ହେଉଛି ପ୍ରଶସ୍ତିମୂଳକ ଅଭିଲେଖର ଅନ୍ତର୍ଭୁକ୍ତ। ଏଥିରେ ରାଜାମାନଙ୍କର ଆଦର୍ଶ, ପ୍ରଶାସନିକ କାର୍ଯ୍ୟାବଳୀ, ସାମରିକ କୃତିତ୍ୱ, ବ୍ୟକ୍ତିଗତ ଜୀବନ କଥା ମଧ୍ୟ ସ୍ଥାନ ପାଉଥିଲା। ନମ୍ବର 4 ହେଉଛି ସ୍ମାରକ ଅଭିଲେଖ, ଯାହାକୁ ଇଂରାଜୀରେ ଆମେ କହୁଛେ କମେମୋରେଟିଭ ଇନସ୍କ୍ରିପସନ୍। ରାଜା ବା ଶାସକମାନଙ୍କ ଜୀବନର ପ୍ରମୁଖ ଘଟଣାବଳୀକୁ ନେଇ ଅନେକ ସମୟରେ ସୃଷ୍ଟି ହୋଇଥିବା ଅଭିଲେଖକୁ ସ୍ମାରକ ଅଭିଲେଖ କୁହାଯାଏ। ଅଶୋକଙ୍କ ରୁମିନ୍ଦେଇ ଅଭିଲେଖ, ଅଶୋକଙ୍କ ରୁବିନ୍ଦେଇ ଅଭିଲେଖ, କୋଲ୍ହାପୁର ସିଲ୍ହାର ବଂଶୀୟ ରାଜା, କଲ୍ୟାଣର ଚାଲୁକ୍ୟ ରାଜାମାନଙ୍କର ଅଭିଲେଖ, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ସ୍ମାରକ ଅଭିଲେଖର ଅନ୍ତର୍ଭୁକ୍ତ। ନମ୍ବର 5 ହେଉଛି ଧର୍ମୀୟ ଅଭିଲେଖ, ଯାହାକୁ ଇଂରାଜୀରେ ଆମେ କହୁଛେ ରିଲିଜିୟସ୍ ଇନସ୍କ୍ରିପସନ୍। ଧର୍ମୀୟ ଉଦ୍ଦେଶ୍ୟରେ ବା ଧର୍ମ ଉଦ୍ଦେଶ୍ୟରେ ଲିଖିତ ଶିଳାଲେଖ, ଯାହା ନୈତିକତା ଓ ଧର୍ମୀୟ ଭାବନାର ବାର୍ତ୍ତା ପ୍ରଦାନ କରିଥାଏ, ତାହାକୁ ଧର୍ମୀୟ ଶିଳାଲେଖ କୁହାଯାଏ। ଏହାର ପ୍ରକୃଷ୍ଟ ଉଦାହରଣ ହେଉଛି ଅଶୋକଙ୍କର ସାରନାଥ, ଧଉଳି, ରୁମିନଦେଇ, ଜଉଗଡ଼ ଇତ୍ୟାଦି ଧର୍ମୀୟ ଅଭିଲେଖର ଅନ୍ତର୍ଭୁକ୍ତ। ନମ୍ବର 6 ହେଉଛି ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଶିଳାଲେଖ, ଡେଡିକେଟିଭ ଅର୍ ଭୋଟିଭ ଇନସ୍କ୍ରିପସନ୍। ଆରାଧ୍ୟ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ମନ୍ଦିର ଓ ମୂର୍ତ୍ତି କଥାକୁ ଅନେକ ସମୟରେ ଶିଳାଲେଖରେ ଲିପିବଦ୍ଧ କରି ରଖାଯାଉଥିଲା। ଏହାକୁ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଶିଳାଲେଖ ବୋଲି କୁହାଯାଏ। ହରପ୍ପା ମୋହରରେ ଥିବା ଦେବାଦେବୀଙ୍କର ମୂର୍ତ୍ତି, ଦ୍ୱିତୀୟ ପୁଲକେଶୀଙ୍କର ଐହୋଲ ଶିଳାଲେଖ, ରାଜା ହେଲିଓଡସଙ୍କ ବେସନଗର ଗରୁଡ଼ ସ୍ତମ୍ଭ ଶିଳାଲେଖ ଏହି ଶିଳାଲେଖର ଅନ୍ତର୍ଭୁକ୍ତ। ନମ୍ବର 7 ହେଉଛି ଦାନପତ୍ର ଅଭିଲେଖ, ଯାହାକୁ ଆମେ ଇଂରାଜୀରେ କହିବା ଡୋନେଟିଭ ଇନସ୍କ୍ରିପସନ। ଧର୍ମାନୁଷ୍ଠାନ, ବ୍ରାହ୍ମଣ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ରାଜାମାନେ ଦେଉଥିବା ଦାନ ସମ୍ପର୍କରେ ସୂଚନା ଦେଉଥିବା ଅଭିଲେଖକୁ ଦାନପତ୍ର ଅଭିଲେଖ କୁହାଯାଏ। ଏଥିରେ ଉଭୟ ଦାତା ଓ ଗ୍ରହୀତାଙ୍କର ନାମ ଉଲ୍ଲେଖ ଥାଏ। ବାରାବାର ପର୍ବତ ଗୁହାଭିଲେଖ, ଓଡ଼ିଶାର ଭୌମକର, ଗଙ୍ଗ ଏବଂ ଗଜପତିମାନଙ୍କ ସମୟର ଦାନପତ୍ର ଏହି ଅଭିଲେଖର ଅନ୍ତର୍ଭୁକ୍ତ। ମଧ୍ୟଯୁଗୀୟ ସୁଲତାନ ମୋଗଲ ଶାସନ ସମୟରେ ପାର୍ସୀ ଭାଷାରେ ବହୁ ଅଭିଲେଖ ରଚିତ ହୋଇଥିଲା। ମହମ୍ମଦ ତୁଗଲକ, ଫିରୋଜ ଶାହ ତୁଗଲକ, ଆକବର, ଶାହଜାହାନ ଏବଂ ଦାକ୍ଷିଣାତ୍ୟର କୁତବ ଶାହୀ ଏବଂ ଆଦିଲ ଶାହୀ ଶାସନ କାଳରୁ ବହୁ ଅଭିଲେଖ ମିଳିଛି। A Study of Muslim Inscriptions, ମୁସଲମାନ ଅଭିଲେଖ ଏକ ଅଧ୍ୟୟନରେ ଭି ଏସ୍ ବେନ୍ଦ୍ରେ ଏହି ଅଭିଲେଖ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଛନ୍ତି। ଇପିଗ୍ରାଫିଆ ଇଣ୍ଡୋ ମୁସଲିମିକା, ଇଣ୍ଡୋ ମୁସଲମାନ ଅଭିଲେଖରେ ମଧ୍ୟଯୁଗର ଅଭିଲେଖ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏହି ଶିଳାଲେଖ ଗୁଡ଼ିକ ତାମ୍ରପଟ୍ଟ ଓ ଅନ୍ୟାନ୍ୟ ଧାତୁ ଉପରେ ଖୋଦିତ ହେଉଥିଲା। ପ୍ରସ୍ତର ଖୋଦିତ ଶିଳାଲେଖ ପର୍ବତ ସ୍ତମ୍ଭ, ମନ୍ଦିର ଗାତ୍ର, ଗୁମ୍ଫା ଆଦିରେ ଦେଖିବାକୁ ମିଳିଥାଏ। ଏହାର ଭାଷା ମୁଖ୍ୟତଃ ଥିଲା ଖରୋଷ୍ଠୀ, ପାଲି, ପ୍ରାକୃତ, ତାମିଲ ବା ସଂସ୍କୃତ ଭାଷା। ଭାରତରେ ଏହି ପୁରାତନ ଜିନିଷର ଅଧ୍ୟୟନ ପାଇଁ 1774ରେ sir William Jones Asiatic society of Bengal, Asiatic society of Bengal ନାମକ ଏକ ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠା କରିଥିଲେ। ଏହି ସମୟରେ ବହୁ ଶିଳାଲେଖ ଆବିଷ୍କୃତ ହୋଇଥିଲେ ହେଁ 1838 ମସିହାରେ ଜେମ୍ସ ପ୍ରିନ୍ସେପ୍ ବ୍ରାହ୍ମୀ ଲିପିର ପାଠୋଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ସମୟରେ ଫର୍ଗୁସନ୍, କନିଂହାମ, ରାଜେନ୍ଦ୍ରଲାଲ ମିତ୍ରା ଆଦି ବ୍ୟକ୍ତିମାନେ ବହୁ ଅଭିଲେଖ ପଠନ କରି ଇତିହାସର ରଚନାର ମାର୍ଗକୁ ପ୍ରଶସ୍ତ କରିଥିଲେ। ଭାରତ ବ୍ୟତୀତ ଭାରତ ବାହାରୁ ମିଳିଥିବା ଶିଳାଲେଖରୁ ଆମ ଦେଶର ଇତିହାସ ସମ୍ପର୍କରେ ଅନେକ ସୂଚନା ମିଳିଅଛି। ଏସିଆ ମାଇନର ଅଞ୍ଚଳରୁ ଆବିଷ୍କୃତ ବାଘୋଜ କୋଇ ଓ ତେଲ ଇଲ ଅମରାଣା ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନର ପୂର୍ବାବସ୍ଥା କଥା ଜଣାପଡ଼େ। ସେହିପରି ନାଖିରୁସ୍ତମରୁ ପ୍ରାପ୍ତ ଶିଳାଲେଖ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆମକୁ ଅବଗତ କରାଉଛି। ସଂକ୍ଷେପରେ କହିବାକୁ ଗଲେ ଶିଳାଲେଖ ଉପାଦାନରୁ ଦେଶର ପ୍ରାଚୀନ ଓ ମଧ୍ୟଯୁଗୀୟ ଇତିହାସ ସମ୍ପର୍କରେ ଯଥେଷ୍ଟ ତଥ୍ୟ ମିଳୁଛି। ସୋ my dear students, ଆଜିର ଭିଡ଼ିଓ ଲେସନକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓ ଲେସନଟିକୁ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଲେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଲେସନ୍ଟିରେ ଆମେ ପଢ଼ିବା ଭାରତୀୟ ଇତିହାସର ଉପାଦାନ ସମ୍ପର୍କରେ, ପ୍ରତ୍ନତାତ୍ତ୍ୱିକ ଉପାଦାନର ଅନ୍ୟ ଭାଗ ଗୁଡ଼ିକ, ଯାହାକି ମୁଦ୍ରା, ସର୍ବେକ୍ଷଣ ଖନନ ଓ କଳା ସ୍ଥାପତ୍ୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।